ହାଏ ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ତ ସମସ୍ତଙ୍କୁ ମୋର ସରି, କାହିଁକିନା ବହୁତ ଦିନ ଧରି ଭିଡ଼ିଓ ଆସିପାରିନଥିଲା। ଏବେଠୁ କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ। ସମସ୍ତଙ୍କୁ ନୂଆ ବର୍ଷରେ ଶୁଭେଚ୍ଛା ଓ ଶୁଭକାମନା। Wish you very happy new year. ଆଉ ଆପଣମାନଙ୍କର ଏଇ ବର୍ଷଟି ମଙ୍ଗଳମୟ ହେଉ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ମୋର ପ୍ୟାକିଂରୁ। ତ ମୁଁ କ'ଣ ପାଇଁ ପ୍ୟାକିଂ କରୁଛି, କେଉଁଠିକି ଯାଉଛି, ଏବେ ତ ନ୍ୟୁ ଇୟର୍ ଚାଲିଛି, ତ ମୁଁ କେଉଁଠିକି ଯାଉଛି, ତ ଆପଣମାନେ ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁଅସ୍ ରହିଥାନ୍ତୁ। ଆଉ ଆପଣମାନେ କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଆପଣ କେଉଁଠୁ ସବୁ ଦେଖୁଛନ୍ତି। ତ ମୁଁ ଏଠି ପ୍ୟାକିଂ କରିଦେଲି ସବୁ, ମନେ କରିକି ସବୁ ଏସେନ୍ସିଆଲ୍ ମୋର ପ୍ୟାକ୍ ହେଇଗଲା। ତ ଚାଲନ୍ତୁ, ଆମେ ଯିବା ଏବେ ଏୟାରପୋର୍ଟ। ଏବେ ମୁଁ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ବାହାରି ପଡ଼ିଲି, ଏୟାରପୋର୍ଟ ବାହାରି ପଡ଼ିଲି, କାହିଁକିନା ଏବେ ଯେଉଁ ପ୍ରକାର ଶୀତ ପଡ଼ିଛି, ବିନା ଜ୍ୟାକେଟ୍ରେ ତ ଘରୁ ବାହାରି ହେବନି ନା। ତ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଏୟାରପୋର୍ଟ ବାହାରିଗଲି। ତ ଏବେ ଆମର ସବୁ ଲଗେଜ୍ ବି ଏଠି ରେଡ଼ି ହେଇଯାଇଛି। ଏବେ ଆମେ ବାହାରିକି ଚାଲୁ। ଏବେ ଆମର କ୍ୟାବ୍ ଆସିଯିବ, ଆମେ କ୍ୟାବ୍ରେ ଏୟାରପୋର୍ଟ ପର୍ଯ୍ୟନ୍ତ ଯିବୁ। ତ ଏବେ ଆମର କ୍ୟାବ୍ ବି ଆସିଗଲା। ଆମେ କ୍ୟାବ୍ରେ ବସିକି ଏବେ ଆମେ ଚାଲିଲୁ ଏୟାରପୋର୍ଟ। ତ ଘର ଭିତରେ ତ ଶୀତ ତ ଟିକେ ଯାହା ବି ଅଳ୍ପ ଅଳ୍ପ ଥିଲା। ଏୟାରପୋର୍ଟ ଯିବା ରାସ୍ତାରେ, ଏୟାରପୋର୍ଟ ଯେତେବେଳେ ପହଞ୍ଚିଗଲି, ବାପରେ କି ଶୀତ, ପୁରା ଅଲଗା ପ୍ରକାରର ଶୀତ। ତ ଆମର ଫ୍ଲାଇଟ୍ ଥିଲା ଟର୍ମିନାଲ୍ 1ରେ। ତ ଆମେ ଯାଇକି ଟର୍ମିନାଲ୍ 1ରେ ପହଞ୍ଚିଗଲୁ। ତ ଏବେ ଆମେ ଚାଲିଲୁ ଏୟାରପୋର୍ଟ ଭିତରକୁ। ତ ଗଲା ପରେ ସେଠି ଚେକ୍ ଇନ୍ କରିକି ବ୍ୟାଗେଜ୍ ଦେଇଦେବୁ, ବୋର୍ଡ଼ିଂ ପାସ୍ ଆଣିକି ବ୍ୟାଗେଜ୍ଟା ଦେଇଦେବୁ। ତ ଆମେ ଚାଲିଲୁ ଏବେ। ଇଏ ହେଉଛି ବେଙ୍ଗଲୋର ଏୟାରପୋର୍ଟର ଟର୍ମିନାଲ୍ 1ର ରାତି ବେଳାର ଦୃଶ୍ୟ। ଆମେ ଏବେ ଚାଲିଲୁ ବ୍ୟାଗେଜ୍ ଦେଇକି ବୋର୍ଡ଼ିଂ ପାସ୍ ଆଣିବା ପାଇଁ। ତ ତାପରେ ଆମେ ଟିକେ ଲାଉଞ୍ଜ ବି ପଳେଇ ଯିବୁ। ଆମର ଆକାଶ ଏୟାର ଥିଲା ଯେ, ଏବେ ଯେଉଁ ଇଣ୍ଡିଗୋ ଫିଣ୍ଡିଗୋ ସବୁ ଏମିତି ପ୍ରୋବ୍ଲେମ୍ ହେଲା, ତେଣୁକରି ଆମେ ଆକାଶ ଏୟାର ହିଁ କରିଦେଇଥିଲୁ। ତ ତାପରେ ଆମେ ବୋର୍ଡ଼ିଂ ପାସ୍ ଆଣିକି ଆମେ ପଳେଇଗଲୁ ଟିକେ ଖାଇବା ପାଇଁ, ଲାଉଞ୍ଜ ପଳେଇଗଲୁ, କାହିଁକିନା 2 ଟଙ୍କାରେ ଖାଇବାକୁ ମିଳିବ ନା, ସେଥିପାଇଁ। ତ ଚାଲିଗଲୁ, ଆମେ ଲାଉଞ୍ଜ ପଳେଇଗଲୁ। କିନ୍ତୁ ନ୍ୟୁ ଇୟର୍ ଆଉ କ୍ରିସମାସ୍ ପାଇଁ ବହୁତ ସୁନ୍ଦର ଭାବରେ ଏୟାରପୋର୍ଟକୁ ସଜେଇଥିଲେ। ବହୁତ ବଢ଼ିଆ ଦେଖାଯାଉଥିଲା। ଲାଉଞ୍ଜ କ'ଣ, ଏୟାରପୋର୍ଟ କ'ଣ, ବହୁତ ସୁନ୍ଦର ଭାବରେ କ୍ରିସମାସ୍ ପାଇଁ ସଜେଇଥିଲେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି ଆଜି କ'ଣ କ'ଣ ଲାଉଞ୍ଜରେ ରଖିଛନ୍ତି ଖାଇବା ପାଇଁ। ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ୍ରିସମାସ୍ ଆଉ ନ୍ୟୁ ଇୟର୍ ପାଇଁ କେମିତି ସବୁ ସଜେଇଥିଲେ। ମୋତେ ତ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଭାବେ ସଜେଇଥିଲେ। ତ ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ। ତ ତାପରେ ମୁଁ ଆପଣମାନଙ୍କୁ ଖାଇବା ସବୁ ଦେଖାଉଛି, କ'ଣ କ'ଣ ବନେଇଥିଲେ ଆଜି ଲାଉଞ୍ଜରେ, କ'ଣ କ'ଣ ଥିଲା। ଏଠି ଆମର ଅଛି ବାନାନା ମିଲ୍କ ସେକ୍, ତାପରେ କର୍ଡ଼ ରାଇସ୍। ବେଙ୍ଗଲୋର ମାନେ ତ, ସାଉଥ୍ ମାନେ ତ କର୍ଡ଼ ରାଇସ୍ଟା କମ୍ପଲସରି। ଏଠି ଆମର ଅଛି ସୁଇଟ୍ କର୍ନ ଚାଟ୍, ସ୍ପ୍ରାଉଟ୍ସର ସାଲାଡ଼। ଏଠି ଆମର ଅଛି ଉପମା। ଭେଜ୍ ଆଉ ନନଭେଜ୍ ଦୁଇଟା ଯାକ ଥାଏ। ଆପଣଙ୍କୁ ଯେଉଁଟା ଇଚ୍ଛା, ଆପଣ ସେଇଟା ଖାଇପାରିବେ। ଏଠି ଚିକେନ୍ ସାଲାଡ଼, ତାପରେ ଚିକେନ୍ କରି, ତାପରେ ଆମର କ'ଣ ଗୋଟେ ଚିକେନ୍ରେ ବି ଆଉ ଗୋଟେ କ'ଣ ଥିଲା। ତାପରେ ପ୍ଲେନ୍ ରାଇସ୍, ଆମର ଉପମା, ଆମର ହାଲୱା, ଡାଲ, ପାଲକ ପନିର, ଫ୍ରାଏଡ଼ ରାଇସ୍, ସୁପ୍। ଏଇଟା ହେଉଛି ଆମର ସାବୁଦାନାର ଗୋଟେ କ୍ଷୀରି ଥିଲା। ତା ସହିତ ବହୁତ ସାରା ଫ୍ରୁଟ୍ସ ବି ଥିଲା। ମୁଁ ଯାହା ଯାହା ଖାଇବି, ଏଠି ଆଣିକି ଟିକେ ଖାଇଦେଲି। ତାପରେ ଟିକେ ରେଷ୍ଟ ନେଇଗଲି। ତାପରେ ଆମର ବୋର୍ଡ଼ିଂ ବି ଷ୍ଟାର୍ଟ ହେଇଯାଇଥିଲା। ତ ଆମେ ପଳେଇ ଯାଇଥିଲୁ ଫ୍ଲାଇଟ୍କୁ। ଫ୍ଲାଇଟ୍କୁ ଗଲା ପରେ ମୁଁ ତାପରେ ଟିକେ ସମୟ ପରେ ଶୋଇ ପଡ଼ିଥିଲି, ଆଉ କିଛି ବି ଭିଡ଼ିଓ ସୁଟ୍ କରିନଥିଲି। ତାପରେ ସକାଳୁ ଆମେ ଲ୍ୟାଣ୍ଡ କରିଗଲୁ ଦିଲ୍ଲୀରେ। ତ ଦିଲ୍ଲୀରେ ବହୁତ ସାରା କୁହୁଡ଼ି ଥିଲା ଆଉ ବହୁତ ଥଣ୍ଡା ବି ଥିଲା। ଏତେ କୁହୁଡ଼ି ଥିଲା ଯେ ପୁରା ଜିରୋ ଭିଜିବିଲିଟି, କିଛି ବି ଦେଖାଯାଉନଥିଲା। ଯାହା ବି ହଉ, ଆମେ ଦିଲ୍ଲୀରେ ପହଞ୍ଚିଗଲୁ। ଆଉ ହାତ ଗୋଡ଼ ତ, ମୁଁ ତ ବିଲକୁଲ ବି ମୋବାଇଲ ବି ଧରିପାରୁନଥିଲି, ଏତେ ଜୋରସେ ଥଣ୍ଡା ଲାଗୁଥିଲା। ତ ଏବେ ଆମେ ବାହାରକୁ ଆସିକି ଆମର ବ୍ୟାଗେଜଟା କଲେକ୍ଟ କରିନେବୁ। ତାପରେ ଆମେ ମେଟ୍ରୋ ଧରିକି ଆମେ ଆମର ହୋଟେଲକୁ ପଳେଇ ଯିବୁ। ତ ଆମେ ଦିଲ୍ଲୀରେ ରହୁଛୁ କି ଦିଲ୍ଲୀରେ ଆଉ କେଉଁଠିକି ଯାଉଛୁ, ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ବହୁତ ସାରା ଭିଡ଼ିଓ ଆଗକୁ ଆଗକୁ ଆସିବ। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ନ୍ୟୁ ଇୟର୍ରେ କ'ଣ କ'ଣ ସେଲିବ୍ରେଟ୍ କଲେ, କେଉଁଠି କେଉଁଠି ଗଲେ, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ବା କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ଏବେ ମୁଁ ପଳେଇ ଆସିଲି ବ୍ୟାଗେଜ୍ ନେବା ପାଇଁ। ବ୍ୟାଗେଜ୍ ନେଇକି ଆମେ ଏବେ ଯିବୁ ମେଟ୍ରୋ। ଦିଲ୍ଲୀରୁ ମୁଁ ପୁଣି ଆଉ କେଉଁଠିକି ଯାଉଛି, ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବାକୁ ପାଇବେ। ସେତେ ପର୍ଯ୍ୟନ୍ତ ବହୁତ ସାରା କମେଣ୍ଟ ଆଉ ଲାଇକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।